ଉମରକୋଟ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ଓକିଲ ସଂଘ ନିର୍ବାଚନରେ ସଭାପତି ଭାବେ ତପନ ଦେବନାଥ, ଉପସଭାପତି ଭାବରେ ରାମକୃଷ୍ଣ ନାୟକ ଏବଂ ସମ୍ପାଦକ ଭାବରେ ଶାନ୍ତନୁ ବାହିନୀପତି ନିର୍ବାଚିତ ହୋଇଛନ୍ତି। 27 ତାରିଖ ସକାଳ 8ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ଏବଂ ଅପରାହ୍ନ 4ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସଭାପତି ପାଇଁ ତପନ ଦେବନାଥ ଏବଂ ପ୍ରଶାନ୍ତ କୁମାର ସାହୁ ପ୍ରତିଦ୍ୱନ୍ଦ୍ୱିତା କରିଥିବାବେଳେ ଉପସଭାପତି ଭାବରେ ରାମକୃଷ୍ଣ ନାୟକ ଏବଂ ସଞ୍ଜୟ କୁମାର ନାୟକ, ସମ୍ପାଦକ ଭାବରେ ବିଜୟ କୁମାର ସିଂ ଏବଂ ଶାନ୍ତନୁ ବାହିନୀପତି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସହସମ୍ପାଦକ ଭାବରେ ଜୟଦେବ ଖମାରୀ ଏବଂ କୋଷାଧ୍ୟକ୍ଷ ଭାବରେ କମଲ ଜେନ ନିର୍ବିବାଦରେ ପୂର୍ବରୁ ନିର୍ବାଚିତ ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ମନୋହର ମହାନ୍ତିଙ୍କୁ ନିର୍ବାଚନ ଅଧିକାରୀ ଏବଂ ବରିଷ୍ଠ ଆଇନଜୀବୀ ମନୋଜ କୁମାର ମହାପାତ୍ରଙ୍କୁ ସହକାରୀ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି କରାଯାଇଥିଲା। ଉମରକୋଟରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।